ଏଥର ଲଢ଼ିବେ ରୋବୋ ସୋଲଜର୍ସ। ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ। ଭ୍ୟାକୁମ ବମ୍, ହାଇପରସୋନିକ ମିସାଇଲ ପରେ ଯୁଦ୍ଧ ମୈଦାନରେ ରୋବୋଟିକ୍ ସୈନ୍ୟ। ଇଲେକ୍ଟ୍ରିକ୍ ସୁଟ୍ ପିନ୍ଧି ବଦଳିଯିବେ ସୁପର ହ୍ୟୁମାନରେ। ଦିନକୁ ଦିନ ଭୟଙ୍କରରୁ ବେଶୀ ଭୟଙ୍କର ହେବାକୁ ଯାଉଛି ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘ 27 ଦିନ ଧରି ଜାରି ରହିଛି ରୁଷ ୟୁକ୍ରେନର ଯୁଦ୍ଧ। ରୁଷର ରକେଟ୍ ଓ ବୋମା ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି ୟୁକ୍ରେନ। ତଥାପି ରୁଷ ଆଗରେ ମୁଣ୍ଡ ନୁଆଁଇବନି ବୋଲି ୟୁକ୍ରେନ ଜିଦ୍‌ରେ ଅଟଳ ରହିଛି। ସେପଟେ କିନ୍ତୁ ରୁଷ ୟୁକ୍ରେନକୁ ଦଖଲ କରିବା ପାଇଁ ଗୋଟିକ ପରେ ଗୋଟିଏ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ବ୍ୟବହାର କରିବାରେ ଲାଗିଛି। ପ୍ରଥମେ ଭ୍ୟାକୁମ ବମ୍, ତାପରେ ହାଇପରସୋନିକ ମିସାଇଲ, ଆଉ ବର୍ତ୍ତମାନ ଯୁଦ୍ଧ ମୈଦାନରେ ରୁଷ ଓହ୍ଲାଇବାକୁ ଯାଉଛି ରୋବୋଟିକ୍ ସୈନ୍ୟବାହିନୀ। ଏହାକୁ ରୁଷର ସବୁଠାରୁ ଘାତକ ଅସ୍ତ୍ର ବୋଲି ବିବେଚନା କରାଯାଉଛି। ଏହି ରୋବୋଟିକ୍ ସୈନ୍ୟ ସାଧାରଣ ସୈନ୍ୟଙ୍କଠାରୁ ବହୁଗୁଣ ଅଧିକ। ଏମାନେ କେବେ ବି ଲକ୍ଷ୍ୟଚ୍ୟୁତ ହୁଅନ୍ତି ନାହିଁ। ରୋବୋ ସୋଲଜର ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ କରିଥାନ୍ତି। ରୁଷର ଏପରି ତୀବ୍ର ଆକ୍ରମଣ ଭିତରେ ୟୁକ୍ରେନ କିନ୍ତୁ କୌଣସି ମତେ ଯୁଦ୍ଧ ମୈଦାନରୁ ହଟିବାର ନାଁ ନେଉନାହିଁ। ତେବେ ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନାଟୋ ଉପରେ ଖୋଲାଖୋଲି ବର୍ଷିଛନ୍ତି। ଯୁଦ୍ଧରେ ପ୍ରତ୍ୟକ୍ଷ ସମର୍ଥନ କରିନଥିବାରୁ ନାଟୋ ରୁଷିଆକୁ ଭୟ କରିଥିବାର କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହିତ ପୁଣି ଥରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍ଙ୍କ ସହ ସେ ଯେକୌଣସି ସର୍ତ୍ତରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। ତେବେ ଜେରୁଜାଲେମରେ ଇସ୍ରାଏଲର ମଧ୍ୟସ୍ଥତାରେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ଆଲୋଚନାରେ ଯୋଗ ଦେଇପାରନ୍ତି। Відбувся великий мітинг. Я хочу звернути увагу на одну деталь. Повідомляється, що загалом до мітингової активності столиці Росії були залучені близько 200 тисяч людей, 100 тисяч на вулицях, 95. Кінто жоді алочана біфал хує тебе, я трутя бісоджуда араку, муай паре болі. Сотарка сучана дейчанти Україн Раштрапати. ସୂଚନାଯୋଗ୍ୟ ରୁଷିଆ ୟୁକ୍ରେନ ଏପର୍ଯ୍ୟନ୍ତ ଅନେକ ରାଉଣ୍ଡ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରିନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 26 ଦିନ ବିତିଗଲାଣି। ଏହି ଯୁଦ୍ଧ ହେତୁ ଉଭୟ ଦେଶର ବହୁ କ୍ଷୟକ୍ଷତି ଘଟି ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।